जय गोविंद गोकुल सुंदर जय राम अनुज दामोदर जय अनुज दामोदर जय राम अनुज दामोदर जय कंसारे जगत तारण जय माधव नंदर नंदन जय रमा जय रमा रमण दईतारी जय अनंत अखिल बिहारी जय अनंत अखिल बिहारी जय अनंत अखिल बिहारी गुरु गोविंदाय नमः। प्रिय भक्त बंधु प्रिय दर्शक बंधु पुण्यात्मा माने पुण्यमयी कल्याण दायिनी आशीष दायिनी अभय दायिनी मोर समस्त उत्कलिया माँ माने सबु साधु संथ वैष्णव ब्राह्मण देवता गुरु गुरुजन सबु बापा माँ समस्तंक पाद तले आम तरफ सर्वप्रथमे कोटि कोटि मथा लोटा प्रणाम। आम सिद्धार्थ भक्तिर नियारा कार्यक्रम मथुरा मंगलर ए पुण्य प्रांगण को आपण मानक स्वागत। गत अध्याय आलोचना थिला भगवान कृष्ण ठिया हिचंति सांगरे ठिया हिचंति भाई बलराम गोपाल कुमार माने समस्ते अछंति कुबुजी आसुची त्रिवक्रा कंसंक अंग चंदन रे मंडणी करे ये कुबुजा कथा भागवत रे गोटे धाड़ी लेखा हिची आज्ञा दीटा जिनिष मनीष को नम्र करि दिए कौन गोटे हला चंदन गोटे हला बंदन। देखो तो आज्ञा मुंडरे जदि चंदन टोपाटा थिबो से मनीष नम्र हि जिवो आज्ञा हाँ आउ बंदन समस्त को जदि आमे वंदना करंती जहाँ को देखिबा जदि नमस्कार प्रणाम करंती जोड़िए काम कले मनीष नम्र हो जाए सत्य। चंदन मुंडरे कौटि मारिबा कथा ब्राह्मण माने मारिबे एमती कपाल रे चंदन पंडित ब्राह्मण माने आ सुंदर देखा जानती किंतु अन्य माने एठी मारिबे चंदन माने आज्ञा चक्र दुई नाक दि भ्रूर मध्यस्थल कहती आज्ञा चक्र आम जोबले दृष्टि दिखती आज्ञा गोटे ऊर्ध दृष्टि गोटे निम्न दृष्टि आध्यात्मिक मतरे तत्व मतरे ऊर्ध दृष्टि दुई भ्रूर मध्यस्थल को जो चंदन टोपा मारती दुई भ्रूर मध्यस्थल को दृष्टि दवा आखिजी से आज्ञा दुई भ्रूर मध्य कहती खेचरी मुद्रा आपको कहती खेचरी मुद्रा ए बापा माने निम्न दृष्टि नासाग्र दृष्टि आपको कह जिते केवल नाक अग देखा पड़ो आ कि दिशन आपको कहती निम्न दृष्टि चाहा सखी तोर हृदय को तुह चित्त को रख नासा परे नहीं चंद्र सूर्य को सम कर रख चाह बसी था पश्चिम पाख चक्षुरु नजरु बारी चंचल चित्त को आयत्त करे तेबे तांकु ठाब करी। निम्न दृष्टि है नासाग्र दृष्टि ऊर्ध दृष्टि आज्ञा चक्र दृष्टि जोठी चंदन टोपा लगे आज्ञा गोटे बड़ कथा मन रखे जदि गाधोई सारी प्रत्येक दिन मुंडरे चंदन टोपाटीए लगाती केबे आपणकर एक्सीडेंट भय रही आज्ञा हाँ सत कारण चंदन मुंडरे धारण कले देवता माने तो खुशी हुंती आसुरिक प्रभाव मध्य नष्ट होई थाए चंदन मुंडरे मारिले हाँ आज्ञा चंदन से महापुण्य पवित्र पापनाशन आपदा हरे तो नित्य लक्ष्मी बसतु सर्वदा। देखंतु चंदन रो गुण कौन आज्ञा चंदन सबुठ अधिक भल पाती राहु नवग्रह भितर जो राहु महाग्रह अच्छा सी चंदन को अधिक भल पाती आ मनीषर जिते एक्सीडेट भय थाए राहु थाए आज्ञा मुंडरे चंदन मारे एक्सीडेट हुए नी एक शास्त्र लेखा अच्छी ज्योतिष शास्त्र प्रमाण कर राहुकर चंदन आए चंदन
ସେ ପର୍ଯ୍ୟନ୍ତ ପବିତ୍ର ହେଇନଥାଏ ଯେ ପର୍ଯ୍ୟନ୍ତ ଚନ୍ଦନ ଭଗବାନଙ୍କ ଦେହରେ ନ ଲାଗିଛି। ଆଉ କଂସ ଭଳିଆ ଲକ୍ଷେ ଅସୁରଙ୍କ ଦେହରେ ଚନ୍ଦନ ବୋଳିଲେ କ'ଣ ପୁଣ୍ୟ ମିଳିବ ଆଜ୍ଞା? ଚନ୍ଦନର ମହତ୍ଵ କଂସ କ'ଣ ବୁଝିବ? ରାଜାମାନେ ଚନ୍ଦନ ବେଶ ହୁଅନ୍ତି, ମୁଁ ହଉଛି, କିନ୍ତୁ କଂସ କୁଆଡ଼ୁ ବୁଝିବ ଚନ୍ଦନର ମହତ୍ଵ କ'ଣ? ତାକୁ ଦେବତାମାନେ ହିଁ ବୁଝିବେ, ବ୍ରାହ୍ମଣ ପଣ୍ଡିତ ସାଧୁ ସନ୍ଥ ଏମାନେ ବୁଝିବେ ଚନ୍ଦନର ମହତ୍ଵ କ'ଣ। ଯେଉଁମାନେ ଜ୍ଞାନୀ ଗୁଣୀ ଆଜ୍ଞା ବ୍ରାହ୍ମଣ ନ ହୁଅନ୍ତୁ, ଯେକୌଣସି କୂଳରେ ଜନ୍ମ ହେଇଥାନ୍ତୁ, ଯଦି ହୃଦୟରେ ଟିକିଏ ଜ୍ଞାନ ଥାଏ ତାହେଲେ ସେମାନେ ମଧ୍ୟ ଚନ୍ଦନର ମହତ୍ଵ କ'ଣ ଜାଣିବେ। ଶ୍ଳୋକ କହେ, ମୁକ୍ତାପି ମାଳା ନଚ ବାନ ରାଣା ମିଷ୍ଟାନ୍ନ ପାନ ନଚ ସୁକ ରାଣା ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ ମୂର୍ଖସ୍ୟ କିଂ ଧର୍ମ କଥା ପ୍ରସଙ୍ଗ। ଗୋଟେ ମାଙ୍କଡ଼ ଗଳାରେ ଯଦି ମୁକ୍ତାର ମାଳଟି ଆମେ ପକେଇଦବା, ସେ କ'ଣ ବୁଝିବ ତା ମହତ୍ଵ? ମିଷ୍ଟାନ୍ନ ପାନ ନଚ ସୁକ ରାଣା, ସୁକର ମାନେ ଘୁଷୁରୀ, ଘୁଷୁରୀ ମୁହଁରେ ନେଇକି ଏଡ଼େ ଏଡ଼େ ବଡ଼ ବଡ଼ ରସଗୋଲା ଦବା, ସିଏ କ'ଣ ବୁଝିବ? କଥାରେ ମା ମାନେ ଗାଉଁଲି କଥାରେ କହନ୍ତିନି, ଘୁଷୁରୀକୁ କାହିଁ ପାଚଲା କଦଳୀ ଅନ୍ଧ ହସ୍ତେ ରତ୍ନ ମୁଦି ପେଚା ଚଢ଼େଇକି ସୁବର୍ଣ୍ଣ ପିଞ୍ଜରି କୋରଡ଼ ସୁମରି କାନ୍ଦି। ନାଇଁ ଆଜ୍ଞା, ମିଷ୍ଟାନ୍ନ ପାନ ନଚ ସୁକ, ଇଏ କଂସ ଦେହରେ ଚନ୍ଦନ ଲାଗିଲେ କଂସ କ'ଣ ବୁଝିବ? ଆରେ ମୂର୍ଖ, ଯେଉଁଟା ଆସୁରିକ ପ୍ରକୃତିର ଲୋକ, ରାକ୍ଷସ ପ୍ରକୃତିର ଲୋକ, ସେମାନେ ଚନ୍ଦନର ମହତ୍ଵ କ'ଣ ବୁଝିବେ ଆଜ୍ଞା? କୁବୁଜା ଆସୁଛି, ହାତରେ ଧରିଛି ଚନ୍ଦନ, କଂସକୁ ବେଶ କରେ କୁବୁଜା, ଭଗବାନ କୃଷ୍ଣ ଦେଖିଲେ। ଯେତେବେଳେ କୁବୁଜି ଆସିକି ପାଖରେ ଠିଆ ହେଇ ପଡ଼ିଲା, କୃଷ୍ଣ କହିଲେ, କ'ଣ କହିଲେ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ଆସନ୍ତୁ ପଦୁଟି ଆବୃତ୍ତି କରିବା। କୃଷ୍ଣ ବୋଲନ୍ତି ଆଗ ଶୁଣ କୁବୁଜା, ବୋଲନ୍ତି ଆଗ ଶୁଣ କୁବୁଜା, କିସନେ ଉଛୁ ଦେଖା ଦେଖୁ ଅନୁଜା, କିସନେ ଉଛୁ ଦେଖା ଦେଖା ଅନୁଜା, ଆମ୍ଭର ଯୋଗ୍ୟ ହେଲେ ରଖିବୁ, ଆମ୍ଭର ଯୋଗ୍ୟ ହେଲେ ଆମ୍ଭେ ରଖିବୁ, ନୋହିଲେ ନେଇ କଂସ ରାଜାକୁ ଦେବୁ, ନୋହିଲେ ନେଇ କଂସ ରାଜାକୁ ଦେବୁ। ରାମ ଅନୁଜ ବାଣୀ ଶୁଣିଲା ଯହୁ, ରାମ ଅନୁଜ ବାଣୀ ଶୁଣିଲା ଯହୁ, ବକ୍ର ନୟନେ ଚାହିଁ କହିଲା ତହୁ, ନୟନେ ଚାହିଁ କହିଲା ତହୁ, ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ହେ ପରମା ନନ୍ଦ। କୁବୁଜା ସମ୍ମୁଖରେ ଭଗବାନ କୃଷ୍ଣ ଡାକିଲେ, ରହ ରହ। କୁବୁଜା ମୁଣ୍ଡ ଟେକିକି ଅନେଇଲା, ମୁଣ୍ଡଟା ଭଲକି ଟେକି ପାରୁନି, ଏମିତି ମୁଣ୍ଡ ଟେକିକି ଅନେଇଲା। କୃଷ୍ଣ କହୁଛନ୍ତି, ଆରେ ସୁନ୍ଦରୀ ତୁ କିଏ? କୁବୁଜା କହୁଛି, ମୋ କାନ, ମୁଁ କେବେ କାନରେ ଶୁଣିନି ମୋତେ କେହି ଜଣେ ସୁନ୍ଦରୀ ବୋଲି କହିଛି ଆଜି ପର୍ଯ୍ୟନ୍ତ। ଆଚ୍ଛା, ଇଏ ମୋତେ ସତରେ ସୁନ୍ଦରୀ କହୁଛନ୍ତି ନା ମୋତେ ଉପହାସ ବ୍ୟଙ୍ଗ କରିକି କହୁଛନ୍ତି ସୁନ୍ଦରୀ ବୋଲି? ମୁଁ ତ ଜାଣିପାରୁନି। ଓହୋ, ମୋତେ ଉପହାସ କରୁଛ, ମୋତେ ବ୍ୟଙ୍ଗ ମାନେ ମୋତେ ବିଦ୍ରୁପ କରୁଛ, ମୁଁ ଅସୁନ୍ଦରୀ ବୋଲି ସୁନ୍ଦରୀ କହି? କୃଷ୍ଣ କହୁଛନ୍ତି, ନାଇଁ ନାଇଁ ସେ କଥା ନୁହଁ, ରହ ରହ, କ'ଣ ନଉଛୁ ଟିକେ ଦେଖା। କୁବୁଜି ଦେଖେଇଦେଲା ଚନ୍ଦନ। କୃଷ୍ଣ କହିଲେ, କହିଲେ ଯଦି ଆମର ଭୋଗ ହବା ପାଇଁ ଥିବ ତାହେଲେ ଆମେ ରଖିବୁ, ଯଦି ଆମ ପାଇଁ ଅଯୋଗ୍ୟ ହେଇଥିବ ଆମେ ନେଇକି କଂସକୁ ଦେଇଦେବୁ, ହେଲା ଟିକେ ଦେଖଉନୁ କ'ଣ ନଉଛୁ। ଏତିକି ଯେତେବେଳେ କହିଲା ଏ କୁବୁଜା, କ'ଣ କହିଲା ନା, ବକ୍ର ନୟନେ ଚାହିଁ ବୋଲ ଇ ବାଣୀ। ବକ୍ର ନୟନ ମାନେ ବଙ୍କା ଆଖି ଆଜ୍ଞା। ବକ୍ର ନୟନ ମାନେ ଯେଉଁଟା ବକ୍ର ଚାହାଣୀ ଆଜ୍ଞା, ଚାହାଣୀରେ ଆଖି ବହୁତ କଥା କହିପାରେ ଆଜ୍ଞା। ଆଖି, ମଣିଷର ଆଖି, ଆପଣ ଆଖି ଦେଖିକି ବୁଝିଯିବେ
ଏ ମଣିଷର ହୃଦୟ କ'ଣ ଚାହେଁ, ମଣିଷର ମନ କ'ଣ ଚାହେଁ, ନିଶ୍ଚୟ ଆଜ୍ଞା ସେ ପାଠ ପଢ଼ିଥିବା ଦରକାର। ଆଖି ଦେଖିଲେ ମଧ୍ୟ ଜାଣିହେବ, ମଣିଷର ମୁହଁ ଦେଖି ମଣିଷର ଚିନ୍ତାଧାରାକୁ ଜାଣିହେବ ଆଜ୍ଞା। ହଁ, ବହୁତ ଲୋକ ଜାଣିପାରିବେ, ଆମ କଥା ଆମେ କହୁନୁ, ଅଧିକାଂଶ ଲୋକ ଅଛନ୍ତି ଆଖି ଦେଖିକି ମଧ୍ୟ ଜାଣିପାରିବେ ତାଙ୍କ ମନର କଥା। ହଁ ଆଜ୍ଞା, ସତ। ଇଏ ବକ୍ର ନୟନ କୁବୁଜା ବଙ୍କା ନୟନରେ ଚାହିଁକି କହିଲା, କାହା କହିଲା ନା କୃଷ୍ଣଙ୍କୁ କହିଲା, କ'ଣ କହିଲା ଆସନ୍ତୁ ଗୋଟିଏ ପଦ। କଂସର ଗନ୍ଧକାରୀ ଅଟଇ ମୁହି, କଂସର ଗନ୍ଧକାରୀ କୁବୁଜା କହିଲା, କୁବୁଜା କହୁଛି, ହେ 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 ମୋହନ, ହେ କୃଷ୍ଣ, ହେ ସୁନ୍ଦର, ତମେ ଶୁଣ, କଂସର ଗନ୍ଧକାରୀ ଅଟଇ ମୁହି, କଂସର ଗନ୍ଧକାରୀ ଅଟଇ ମୁହି, ନୀତି ନୀତି ତାହାକୁ ଖଟାଏ ନେଇ, ନୀତି ନୀତି ତାହାକୁ ଖଟାଏ ନେଇ, ତୁମ୍ଭେ ମାଗିଲ ମୋତେ ଛାର ଚନ୍ଦନ, ତୁମ୍ଭେ ମାଗିଲ ମୋତେ ଛାର ଚନ୍ଦନ, ଦୁଇ ଭାଇଙ୍କୁ କରିଦେବି ଭୂଷଣ, ଦୁଇ ଭାଇଙ୍କୁ କରି ଗୋବିନ୍ଦ ଗୋବିନ୍ଦ ହରି ହରି, ନନ୍ଦର ନନ୍ଦନଜୀ ପରମାନନ୍ଦ। ମୁଁ ନା? ହଁ, କୁବୁଜା କହୁଛି, କଂସର ଗନ୍ଧକାରୀ ଅଟଇ ମୁହିଁ, ନୀତି ନୀତି ତାହାକୁ ଘଟାଏ ନେଇ, ନୀତି ମୁଁ ନେଇ ତାକୁ ଖଞ୍ଜାଏ ଖଞ୍ଜାଏ, ଗନ୍ଧକାରୀ ମାନେ ଚନ୍ଦନ, ଚନ୍ଦନକୁ ଗନ୍ଧ କହନ୍ତି ଆଜ୍ଞା। ବେଦରେ ମନ୍ତ୍ର ନାହିଁ, ବେଦ ମନ୍ତ୍ର ଏଇଠି ଗନ୍ଧ ଶବ୍ଦଟା କାହିଁ ରଖିଛନ୍ତି, ଚନ୍ଦନର ଅନ୍ୟ ନାମ ଗନ୍ଧ କାହିଁ ରଖିଛନ୍ତି ଆଜ୍ଞା। ବେଦରେ ଗୋଟେ ମନ୍ତ୍ର ଅଛି, ଆପଣମାନେ ଠାକୁର ପୂଜା କଲାବେଳେ ଯେତେବେଳେ ଠାକୁରଙ୍କୁ ଚନ୍ଦନ ଲାଗି କରେଇବେ ସେତେବେଳେ ଏଇ ମନ୍ତ୍ର ପଢ଼ାଯାଏ। ଓମ୍ ଗନ୍ଧଂ ଦ୍ୱାରା ଦୁରାଂଧର୍ଷ ନିତ୍ୟ ପୃଷ୍ଠା କରିଶ୍ୱଣି ଈଶ୍ୱରୀ ସର୍ବଭୂତାନା ତ୍ୱାମି ହୋପହେ ଶ୍ରିୟମ୍। ଗନ୍ଧଂ ଦ୍ୱାରା, ଚନ୍ଦନର ଅନ୍ୟ ନାମ ହେଉଛି ଗନ୍ଧ। ହା, ଏଇଠି ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ ସେଇ ଶବ୍ଦ ପ୍ରୟୋଗ କଲେ, କ'ଣ କଂସର ଗନ୍ଧକାରୀ ଅଟଇ ମୁହି, କଂସର ଗନ୍ଧକାରୀ ଅଟଇ ମୁହି, ଗନ୍ଧକାରୀ ମାନେ ଚନ୍ଦନ, ମୁଁ କଂସକୁ ନେଇକି ଚନ୍ଦନ ଲଗାଏ। ତମେ ଯଦି କହୁଛ ତମେ ଦୁଇ ଭାଇକୁ ଯଦି ଚାହିଁବ, ମୁଁ ତମ ଦୁଇ ଭାଇଙ୍କି ବେଶ କରିଦେବି, ଚନ୍ଦନ ବେଶ କରିଦେବି। ମୁଁ ଜାଣିଛି ତମକୁ ବେଶ କରିଦେଲେ ତମେ ଦୁଇ ଭାଇ ତ ଏମିତିରେ ସୁନ୍ଦର, ଯଦି ଚନ୍ଦନ ବେଶ କରିଦେବି ତମେ କେତେ ନାହିଁ କେତେ ସୁନ୍ଦର ଦେଖା ପଡ଼ିବ। ଏ କହୁଛନ୍ତି ମନେ ମନେ ଭାବୁଛନ୍ତି, ମୁଁ ସବୁ ତମକୁ କରିଦେବି, ସବୁ ଚନ୍ଦନ ବେଶ କରିଦେବି, କିନ୍ତୁ ମୋର ଗୋଟେ ଛୋଟ ଅନୁରୋଧ, ମୋର ଗୋଟେ କଥା। କୃଷ୍ଣ ଅନେଇଲେ, କହିଲେ ଆରେ ଚନ୍ଦନ ବେଶ କରିନୁ, ତୋ କଥା କହିବା ଆରମ୍ଭ କଲୁଣି। ଆ ଆପଣ ଜଣକୁ ଜଣକୁ ଫୋନ୍ କରିବେ, ଭାଇ ଟିକେ ଏଇ କାମଟା କ'ଣ ଟିକେ, ସିଏ ତାଆଡ଼ୁ କହିବ, କହିବ ଭାଇ ମୋର ଗୋଟେ କଥା। ଆଜ୍ଞା, କୁବୁଜାକୁ କୁବୁଜା ଠିଆ ହେଇଛି ଭଗବାନ କୃଷ୍ଣଙ୍କ ସମ୍ମୁଖରେ, କୁବୁଜା କହୁଛି ମୁଁ ବେଶ କରିବି ଯେ, କେମିତି କହିଲା ଆଜ୍ଞା? ତଳପଦ ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କ'ଣ ଲେଖୁଛନ୍ତି ଦେଖନ୍ତୁ। ମୋହର କଥା ଏକ ଅଛି ମାଗୁଣୀ, ମୋହର କୁବୁଜା କହିଲା ଅଛି ମାଗୁଣୀ, ଦେବଟି ମୋତେ ନିଶ୍ଚେ ମୁରଲି ପାଣି, ଦେବକି ମୋତେ ନିଶ୍ଚେ ମୁରଲି ପାଣି, ହରି ବୋଇଲେ ଆଗେ ଦିଆଗ ଗନ୍ଧ, ହରି ବୋଇଲେ ଆଗେ ଫେଡ଼ି ଫେଡ଼ିଲା ହୋଇ ଅତି ଆନନ୍ଦ, ପେଡ଼ି ଫେଡ଼ିଲା ହୋଇ ଅତି ଆନନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ଏ ପରମାନନ୍ଦ।
କହିଲା ମୋର ଗୋଟେ କଥା ଅଛି। ଏ ବାପା ମା, ସତ କଥା କ'ଣ ଜାଣିଛନ୍ତି? ଯେତିକି ମା ମାନେ ଅଛନ୍ତି, ବାପା ମାନେ ବି କିଛି ମନ୍ଦିର ଯାଆନ୍ତି, ନଡ଼ିଆ କଦଳୀ ଧୂପ ଦୀପ ଭୋଗ ରାଗ ଫୁଲ ବେଲପତ୍ର ସବୁ ନେଇକି ମନ୍ଦିର ଯିବେ। ମନ୍ଦିରରେ ବ୍ରାହ୍ମଣ ଗୋସେଇ ଥିବେ, ତାଙ୍କ ପାଖରେ ପହଞ୍ଚିଯିବେ, ଆଜ୍ଞା ଟିକେ ଆମର ଭୋଗ କରିଦିଅନ୍ତୁ ଠାକୁରଙ୍କ ପାଖରେ। ନା ହଁ, ଭୋଗ କରିଦେଲେ, ଗୋସେଇ ପୂଜାପର୍ବାଣି କରିଦେଲେ, ସବୁ କଲେ, ବେଲପତ୍ର ଚଢ଼େଇ ଦେଲେ, ଫୁଲ ଚଢ଼େଇ ଦେଲେ ଠାକୁରଙ୍କ ଉପରେ, ସବୁ କଲେ। କରିସାରିଲା ପରେ କହିବେ ମୁଣ୍ଡିଆ ମାର, ପାଦୁକା ପାଅ, ମୁଣ୍ଡିଆ ମାର ଯାଅ। ପାଦୁକା ପାଇକି ଯେତେବେଳେ ମୁଣ୍ଡିଆ ମାରିଲା ବେଳେ ମା ମାନେ ଥିବେ ଥିବେ ଯେ ହେ ପ୍ରଭୁ, ହେ ପ୍ରଭୁ, ଝିଅଟି ବାହା ହେଇପାରୁନି, ମୋର 30 ବର୍ଷ ହେଲାଣି, ବାହାଘରଟି କରେଇ ଦିଅ ଠାକୁରେ, ନୀତି ଆସିକି ମୁଣ୍ଡିଆ ମାରୁଛି ତମ ପାଖରେ। ତା ଅର୍ଥ ଭଗବାନ କ'ଣ ଜାଣିନାହାନ୍ତି ତମ ଝିଅଟି ବାହା ହେଇପାରୁନି ବୋଲି? ସେ ଜାଣିନାହାନ୍ତି, ସେ ପୁରା ସବୁ ଅନ୍ତର୍ଯ୍ୟାମୀ। କିନ୍ତୁ ଆମେ କହିଲେ ଆମ ମନ ହାଲୁକା ହୁଏ ଯେ ଆମେ ଠାକୁରଙ୍କୁ ଜଣେଇ ଦେଲୁ, ଠିକ ହେଲା। କିନ୍ତୁ କ'ଣ ଭୋଗରାଗ ଧରିକି ନ ଆସିଥିଲେ ଖାଲି ଜଣେଇଥିଲେ ହେଇନଥାନ୍ତା? ନା, ଆମେ ହକ ଟଙ୍କା 20 ଟଙ୍କା 50 ଟଙ୍କା 100 ଟଙ୍କା ଖର୍ଚ୍ଚ କରିକି ତମ ପାଖରେ ଭୋଗ ଲଗେଇଛୁ ମାନେ ତମେ ଆମ ଡାକ ଶୁଣିବ? ତାମାନେ ଆମେ ଆଜ୍ଞା ଯେଉଁଠି କାମନା ଥାଏ ସେଠି ଭୋଗ ଭଗବାନ ଗ୍ରହଣ କରନ୍ତିନି। ମନେ ରଖିଥିବେ, ଘରୁ ବାହାରିଲା ବେଳେ ଯଦି ହୃଦୟରେ ଆପଣଙ୍କର କାମନା ଥବ, ଯାଉଛି ମନ୍ଦିର ଭଗବାନଙ୍କୁ ପୂଜା କରିବି ମାଗିକି ଆସିବି, ଭଗବାନ ସେ ଭୋଗ ଗ୍ରହଣ କରିବେନି। ଆଜ୍ଞା ସତ, କାମନା ରହିତ ଭୋଗକୁ ଭଗବାନ ଗ୍ରହଣ କରନ୍ତି, କାମନା ରହିତ ଡାକକୁ ଭଗବାନ ଶୁଣନ୍ତି, ବିନା କାମନାରେ ଯେଉଁ ଡାକ ଭଗବାନ ସେଇଟା ଶୁଣନ୍ତି। କାମନା କରିକି ଡାକିଲେ ଭଗବାନ ଶୁଣିବେନି? ଆଜ୍ଞା ନା, ମୋ ମନରେ କାମନା ଅଛି, ମୁଁ ଏଇଟା ମୋର ହେଇଯାଉ। ଆଜ୍ଞା ସାମୂହିକ କାମନା ପାଇଁ ଯଦି ଡାକନ୍ତି ଭଗବାନ ଆପଣଙ୍କର ଆଗ ମଙ୍ଗଳ କରିବେ, ମାନେ ହେ ଭଗବାନ ମୋ ଅଞ୍ଚଳରେ ହଇଜା ପଡ଼ିଛି, ଟିକେ କ'ଣ ଦୟା କରନ୍ତୁ ପ୍ରଭୁ, ମୋ ଅଞ୍ଚଳର ଲୋକମାନଙ୍କୁ ଭଲ କରିଦିଅନ୍ତୁ। ଭଗବାନ ଆଗ ଆପଣଙ୍କ ଡାକ ଶୁଣିବେ ଏବଂ ଆଗ ଆପଣଙ୍କର ହିଁ ମଙ୍ଗଳ କରିବେ। ଯିଏ ନିଜର ସ୍ୱାର୍ଥ ନ ଦେଖି ଅନ୍ୟର ସ୍ୱାର୍ଥ ପାଇଁ କାମ କରେ, ଭଗବାନ ତା ଡାକ ଆଗ ଶୁଣିଥାନ୍ତି। ଆଜ୍ଞା ସତ, ଆଗ ଶୁଣିଥାନ୍ତି। କାହିଁ କହିଲେ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଛୋଟିଆ କଥାଟି। ଜଣେ କୈବର୍ତ୍ତ ଥିଲା, ଦେଖନ୍ତୁ କୈବର୍ତ୍ତ ପ୍ରତ୍ୟେକ ଦିନ ମାଛ ମାରେ। ସେଦିନ ଗଲା ଜାଲ ପକେଇଲା, ମାଛଟିଏ ପଡ଼ିଲା, ଗୋଟେ ବଡ଼ ମାଛ ପଡ଼ିଲା ଜାଲରେ। ଯଦି ବଡ଼ ମାଛ ପଡ଼ିଲା, ଇଏ ବଡ଼ ମାଛଟାକୁ ଦେଖିକି ମନେ ମନେ ଭାବିଲା, କହିଲା ଆହା, ଏଇ ମାଛଟା ବିକ୍ରି କରିଦେଲେ ଭଲ 2 ପଇସା ମିଳିବ। ସେ ପଇସା ନେଇକି ଆଗ ମୋ ସ୍ତ୍ରୀ ପାଇଁ ଖଣ୍ଡେ ଭଲ ଶାଢ଼ୀ କିଣିବି, ଭଲ ମୁଦିଟେ କିଣିବି, ଏମିତି ଚିନ୍ତାଧାରା ନେଇକି ମାଛଟିକୁ ଧୋଇଲା। ମାଛଟାକୁ ଯେତେବେଳେ ବିକ୍ରି କରିବାକୁ ବାହାରିଲା, ଆଜ୍ଞା ଆଉ କେହି ନାହାନ୍ତି, ପାଖରେ ଅର୍ଜୁନଟି ଯାଇଥିଲେ। ଅର୍ଜୁନ ପଚାରିଲେ, ଆରେ କ'ଣ? ନା ଆଜ୍ଞା ମାଛଟା ବିକିବି। ଠିକ୍ ଅଛି, ମାଛ ବିକିବୁ ଯଦି ନା କିଏ ନବ ନ ନବ, ଠିକ୍ ଅଛି ବାପା, ତୁ ଗୋଟେ କାମ କର। ନା କ'ଣ? ମାଛଟି ମୋତେ ଦେଇଦେ, ତୋର କେତେ ପଇସା କହ। ଅର୍ଜୁନଙ୍କୁ ମାଛଟି ଦେଇଦେଲା କୈବର୍ତ୍ତ। ତା ବଦଳରେ ଅର୍ଜୁନ ତାକୁ କ'ଣ କଲେ, ନା ଗୋଟିଏ ସୁନା ମୁଦିଟିଏ ଦେଲେ, କହିଲେ ମୁଦିଟି ନେଇଯା। କୈବର୍ତ୍ତ ସୁନା ମୁଦି ନେଇକି ଗଲା, ଅର୍ଜୁନ ସେ ମାଛଟିକୁ ପୁଣି ପାଣିରେ ଛାଡ଼ିଦେଲେ। ଦେଖନ୍ତୁ, ସୁନା ମୁଦି ନେଇକି କୈବର୍ତ୍ତ ଗଲା, ସୁନା ମୁଦି ନେଇକି ଭାବୁଛି, କହିଲା ଆରେ ମୁଁ କ'ଣ ଭାବୁଥିଲି ରେ, ମୋ ସ୍ତ୍ରୀ ପାଇଁ ଗହଣା କି ସୁନା ମୁଦି ମିଳିଗଲା, ଏ ମୁଦିଟାକୁ ବିକ୍ରି କରିବି, ଗୋଟେ କୋଠା ଘର ଆଗେ କରିବି, ତାପରେ ବିଚାର। ଏମିତି ସୁନା ମୁଦି ନେଇକି ଯାଉଁ ଯାଉଁ ଆଜ୍ଞା ଗୋଟେ ନଦୀଟିଏ ଥିଲା, ଯେଉଁ ନଦୀ କୂଳେ କୂଳେ ଯାଉଥିଲା, ଏ ନଦୀ କୂଳରେ ହାତରୁ ସେ ସୁନା ମୁଦିଟା ପାଣିରେ ଖସି ପଡ଼ିଲା। କହିଲା ହେ ମୁଁ ଭାବୁଥିଲି ଗଲାରେ ଗଲା। ପୁଣି କିଛି ଦିନ ପରେ ଫେର ଗୋଟିଏ ମାଛ ଧରିଲା, ଆଜ୍ଞା ଏ ମାଛଟିକୁ ଧରିଲା ପରେ ପୁଣି ଅର୍ଜୁନ ପହଞ୍ଚିଲେ। ଅର୍ଜୁନ କହିଲେ ମୋତେ ଦେ, ମୁଁ କିଣିବି, ତୁ କାହାକୁ ନେଇ ବିକିବା ଦରକାର ନାହିଁ। କହିଲା କ'ଣ ଦେବେ? ଆଜ୍ଞା ରୂପାର ଗୋଟେ ବଡ଼ ରୂପା ଜିନିଷଟେ ଦେଲେ। କହିଲେ ଏଇଟା ନେଇଯା। କହିଲା ଏ ରୂପାଟା ଯେତେବେଳେ ପାଇଲା, ମନେ ମନେ ଭାବିଲା, ନାଇଁ ଏକୁ ଆଉ ପାଣିରେ ହଜେଇବିନି। କଲା କ'ଣ, ନିଜ ଘରକୁ ଆଇଲା, ଦେଖିଲା, କହିଲା କେଉଁଠି ରଖିବି ଯେମିତି ରୂପା ନ ହଜେ, ଏଇ ରୂପାଟା ଥିଲେ ମୁଁ ଯେଉଁ 2 ମହଲା ଘର କରିବି, ତା ଉପରେ ଆଉ ଗୋଟେ ମହଲା ଘର କରିବି, ଏ ରୂପା ଥିଲେ। ଏଇଆ ଚିନ୍ତା କରି
ସେ ରୂପାଟିକି ଆଜ୍ଞା ଘର ଭିତରେ ଯେଉଁ କଳସୀ ଥିଲା, କଳ ଶୁଖିଲା କଳସୀ ଭିତରେ ରୂପାଟିକୁ ରଖିଦେଇକି ତାକୁ ଢାକିଦେଲା, ଢାକିଦେଇ ତାର ପଳେଇଲା। ଇଏ ଲୋକର କୈବର୍ତ୍ତର ସ୍ତ୍ରୀ ଯିଏ ଘରକୁ ଆଇଲା ପାଣି ଆଣିବାକୁ, ନଦୀକି ଗଲା, ନଦୀକି ପାଣି ଆଣିବାକୁ ଯାଉଛି, ବାଟରେ ତା କଳସଟା ପଡ଼ିକି ଭାଙ୍ଗଗଲା। କହିଲା ରେ ଭାଙ୍ଗିଗଲା, ଆଉ ଗୋଟେ କଳସୀ ଯାଏଁ ଘରୁ ଆଣେ। ଘରୁ ଆସିକି ସେଇ କଳସୀଟିକି ନେଇକି ଗଲା ପାଣି ପାଇଁ, ଯେଉଁ କଳସୀରେ ରୂପାଟାକୁ ଲୁଚେଇକି ରଖିଥିଲା। ଇଏ କଳସୀଟି ନେଇକି ପାଣି ଆଣିବାକୁ ସେଇ ନଦୀକି ଗଲା, ଆଉ ସେ ନଦୀରେ ଯେତେବେଳେ କଳସୀର ଆଗେ ପାଣି ଧରିକି ଟିକେ ଢାଲିଦବ ନା, ଧୋଇବ ନା, ପାଣି ପୁରେଇକି ଢଳ ଢଳି ଢାଲିଦେଲା, ସେ ରୂପା ଟଙ୍କାଟି ମଧ୍ୟ ନଦୀରେ ଗଲା। ସୁନା ମୁଦି ଗଲା ନଦୀରେ, ରୂପା ଟଙ୍କା ବି ଗଲା ନଦୀରେ। ପାଣି ଧରିକି ଆଣିକି ଘରେ ରଖିଲା, କୈବର୍ତ୍ତା ସନ୍ଧ୍ୟା କିରେ ମୋ କଳସୀ, କହିଲା ଏଇପା ପାଣି ଅଛି, କହିଲା ରେ ତା ଭିତରେ, କହିଲା ମୁଁ ଜାଣିନି, କହିଲା ହାଇରେ ଦିଦି ଥର ଗଲା ଦୁଇଟା ମାଛ ଗଲେ, ତୃତୀୟ ଥର ଗଲା। ଯାଇକି ଯେତେବେଳେ ତୃତୀୟ ଥର ଏ ମାଛଟିକୁ ଯେତେବେଳେ ଧରେ, ଆଉ ଗୋଟିଏ ମାଛ ଧରିଲା, ଧରିଲା ଯେତେବେଳେ ଅର୍ଜୁନ ସହିତ ଭେଟ ହେଲେ, ଅର୍ଜୁନ କହିଲେ ଆରେ ବାଜି ତ ମୋ ପାଖରେ କିଛି ନାହିଁ, ଗୋଟିଏ ପାହୁଲା ଫଟା ପାହୁଲାଟିଏ ଅଛି, ଏଇଟା ଯଦି ନବୁନେ। କହିଲା ଯାହା ଦେବେ ଆପଣ, ଫଟା ପାହୁଲାଟି ଆଣିଲେ। ଅର୍ଜୁନ ସେ ମାଛଟିକୁ ପୁଣି ପାଣିଲେ, ଛାଡ଼ିଦେଲେ, ଯଦି ଛାଡ଼ିଦେଲେ ପାହୁଲାଟିକୁ ଧରି ଯେତେବେଳେ ଏ କୈବର୍ତ୍ତା ହେଉଛି, କହିଲା ଆ ଦ୍ୱାରା ଆଉ କ'ଣ ହବ, ଖାଲିଟାଲେ ଆକୁ କାହିଁକି ନେବି, କାହାକୁ ଗୋଟେ ଦେଇଦେବି। ଚିନ୍ତା କରି ଆସିଲା ବେଳେ ଦେଖିଲା ସେଇ ନଈର ଆଉ ଗୋଟେ କୂଳରେ ଆଉ ଜଣେ କୈବର୍ତ୍ତ ଗୋଟେ ବଡ଼ ମାଛ ଧରିକି ବସିଛି, କେହି କିଣୁନାହାନ୍ତି। ଇଏ ପଚାରିଲା ଭାଇ ମାଛ ଦେବୁ, କହିଲା ହଁ, କହିଲା ଏ ପାହୁଲାଟେ ଦେଉଛି ନେ, ଆଉ ନାହିଁ ମୋ ପାଖରେ, କହିଲା ହଁ ପାହୁଲାଟେ ହଉ ପଛ ତୁ ନେଇଯାନି, ଆକୁ କେହି ନେଉନାହାନ୍ତି। ପାହୁଲାଟେ ଦେଇକି ସେ ମାଛଟିକୁ ଆଣିଲା କୈବର୍ତ୍ତ, ଆଣିକି ତା ମନରେ କ'ଣ ଆସିଲା, କହିଲା ମୁଁ ଯେତେଥର ଅର୍ଜୁନ ମୋ ପାଖରୁ ମାଛ କିଣିଛନ୍ତି ସବୁ ମାଛ ଗୁଡ଼ା ସିଏ ନେଇକି ପାଣିରେ ଛାଡ଼ି ଦିଅନ୍ତି, ମୁଁ ଏ ପାହୁଲାଟାରେ ମାଛଟି, ଏଇ ଯେଉଁ ମାଛଟି କିଣିଲି ଏ ମାଛଟି ମୁଁ ମଧ୍ୟ ପାଣିରେ ଛାଡ଼ିଦିଏ ଗୋଟେ ଥର ପାଇଁ। ଯେତେବେଳେ ପାଣିରେ ଛାଡ଼ିବାକୁ ଯାଏ ଏ ମାଛଟି ବାନ୍ତି ଗଲା, ଯଦି ବାନ୍ତି ଗଲା ତା ବାନ୍ତିରେ ପଡ଼ିଛି ସୁନା ମୁଦି ଆଉ ସେ ରୂପା ଟଙ୍କା। କୈବର୍ତ୍ତ କହିଲା ଆରେ ଏ ଦୁଇଟା ତ ମୋର, ପାଣିରେ ମାଛକୁ ଛାଡ଼ି ଦେଇକି ପାଖରେ ଜଣେ ସାଧୁ ବସିଥିଲେ ତାଙ୍କୁ ଯାଇ ପଚାରିଲା, କହିଲା ଦିଦି ଥର ମୁଁ ସୁନା ନେଲି ରୂପା ନେଲି ମୁଁ ଭୋଗ କରିପାରିଲିନି, କିନ୍ତୁ ଏ ଶେଷ ଥର ଗୋଟେ ଭଙ୍ଗା ପାହୁଲାରେ ମୁଁ ପୁଣି ମୋ ସୁନା ଫେରିପାଇଲି ରୂପା ଫେରିପାଇଲି, କାରଣ କ'ଣ? ସାଧୁ କହିଲେ, କହିଲେ ଶୁଣ, ଯେଉଁ ଦୁଇ ଥର ଯାକ ତୁ ସୁନା ନେଇଛୁ ରୂପା ନେଇଛୁ ତୋର କାମନା ରହିଲା ମନ ଭିତରେ, ମୁଁ ନେଲେ ମୋ ପାଇଁ ଘର କରିବି, ମୁଁ ନେଲେ ମୋ ପାଇଁ ଆଉ ଗୋଟେ ମହଲା କରିବି, କିନ୍ତୁ ଏଇ ଯେଉଁ ପାହୁଲାଟା ନେଲୁ ଏଟା ତୋ ପାଇଁ ତୁ ଚିନ୍ତା କଲୁନି, ତୁ ଚିନ୍ତା କଲୁ ଗୋଟେ ଜୀବ ବଞ୍ଚେଇବି, ଅନ୍ୟର ସ୍ୱାର୍ଥ ପାଇଁ ଏଇ ପାହୁଲାଟା ତୁ ବିନିଯୋଗ କଲୁ ଅନ୍ୟର ମଙ୍ଗଳ ପାଇଁ, ସେଇଥିପାଇଁ ତତେ ପୂର୍ବ ସୁନା ମିଳିଲା ରୂପା ମିଳିଲା। ଯେପର୍ଯ୍ୟନ୍ତ ନିଜ ମଙ୍ଗଳ ଚିନ୍ତା କରୁଥିବୁ ଭଗବାନ ମଙ୍ଗଳ କରିବେନି, ଯେଉଁଦିନ ଅନ୍ୟର ମଙ୍ଗଳ ଚିନ୍ତା କରିବୁ ସେଇଦିନ ଭଗବାନ ତମର ହିଁ ମଙ୍ଗଳ କରିବେ। ଏ କୁବୁଜି ଠିଆ ହେଇଛି ଭଗବାନ କୃଷ୍ଣଙ୍କ ପାଖରେ, କ'ଣ ହବ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଗୁରୁ ଗୋବିନ୍ଦାୟ ନମଃ।